ନମସ୍କାର ଦର୍ଶକ ବନ୍ଧୁ, ଆଜି ଆମେ ବନେଇବା ଛେନାର ତରକାରୀ, ଯେଉଁଟାକି ସମସ୍ତଙ୍କୁ ଭଲ ଲାଗେ ଆଉ ନର୍ମାଲି ଘରେ ସବୁ ଜିନିଷ ୟା ପାଇଁ ମିଳିଥାଏ। ତ ଆମେ ଏଠି ନେଇଛେ ଛେନା। ଦେଖନ୍ତୁ, ମୁଁ ଏଠି ଛେନା ନେଇଛି। ତ ସେ ଛେନାରେ ଆପଣ କ'ଣ କରିବେ? ଗୋଟେ 2 ଚାମଚ ମଇଦା ପକାଇଦେବେ ଆଉ ଲୁଣ ଆଉ ଛେନାକୁ ଭଲ ଭାବରେ ଚକୁଡ଼ି ଦେବେ ଆଉ ଏମିତି ଛୋଟ ଛୋଟ ବଲ୍ କରିଦେବେ। ଯେଉଁ ସାଇଜ୍ ଆପଣଙ୍କୁ ପସନ୍ଦ, ଆପଣ ସେଇ ସାଇଜ୍ର କରିପାରିବେ, କିନ୍ତୁ ଟିକେ ଟିକେ ହେଲେ ବହୁତ ଭଲ ଲାଗେ। ଆଉ ଏହା ମୁଁ ହେଇଯାଇଛି। ମୁଁ ଏଠି ଗୋଟେ ପ୍ୟାନ୍ରେ ତେଲ ପକାଇ ଦେଇଛି। ଦେଖନ୍ତୁ, ଆମର ତେଲ ଗରମ ହେଇ ଆସିଲାଣି ଆଉ ପୂର୍ବରୁ ହେଇଥିବା ବଲ୍ ଗୁଡ଼ାକୁ ଆମେ ଏଠି ପକାଇଦେବା। ଏମିତି ଆପଣ ଯେତିକି ବଲ୍ କରିଥିବେ, ସବୁ ପକାଇଦେବେ। ଆଉ ବଲ୍ ଗୁଡ଼ିକ ଯେତେବେଳେ ହେଇ ଆସିବ ଆପଣ ବ୍ରାଉନ୍, ଆକୁ ହାଲକା ଭାବରେ ଓଲଟେଇ ଦେବେ, ନହେଲେ ଇଏ ଖରାପ ହେଇଯିବ। ତ ଇଏ ଆମର ଗୋଟେ ପଟେ ହେଇ ଆସିଛି। ଦେଖନ୍ତୁ, ଆମର ଏମିତି କେମିତି ବ୍ରାଉନ୍ କଲର୍ ହେଇ ଆସିଲାଣି। ତ ଇଏ ଅଲମୋଷ୍ଟ ହେଇ ଆସିଛି। ଆମେ ଆକୁ ଗୋଟେ ଜାଗା ପାତ୍ରରେ ବର୍ତ୍ତମାନ ବାହାର କରିଦେବା। ମୁଁ ଏଠି ଗୋଟେ ଜାଗାରେ ଆକୁ ବାହାର କରିଦେଉଛି। ଆଉ ଗୋଟେ ପ୍ୟାନ୍ରେ ଆଉ ଟିକେ ତେଲ ପକାଇବା। ତ ତେଲରେ ଆମେ କ'ଣ କରିବା? ତ କିଛିଟା ଜିରା ଆଉ ଦାଲଚିନି ଫାଳେ ପକାଇଦେବା। ତ ମୋତେ ଜିରା ଦେଇଛି, ଦାଲଚିନି ବର୍ତ୍ତମାନ ପକାଇଲି। ଆଉ ଗୋଟେ ମୁଁ ପିଆଜ କାଟିକି ରଖିଛି, ବର୍ତ୍ତମାନ ସେ ପିଆଜକୁ ପକାଇ ଦେଉଛି। ତ ପିଆଜକୁ ଜଷ୍ଟ ହାଲକା ଭାବରେ ଆପଣ ବ୍ରାଉନ୍ କରିବା ଯାଏଁ ଭାଜିଦେବେ। ଇଏ ଆମର ବସିଲା ଭିତରେ ଆମେ ୟା ପାଇଁ ମସଲା ପ୍ରସ୍ତୁତ କରିବା। ତ ୟା ପାଇଁ ମୁଁ ନେଇଛି ଏପଟେ ମସଲା ପାଇଁ ଗୋଟେ ଚାମଚ ଅଦା ରସୁଣ, ହଳଦୀ, ଲୁଣ, ଲଙ୍କାଗୁଣ୍ଡ ଆଉ ଗୋଟେ ଚାମଚ ଚିକେନ୍ ମସଲା। ତାକୁ ଆମେ ଭଲ ଭାବରେ ଗୋଳେଇ ଦେବା। ଅଳ୍ପ କିଛି ପାଣି ଦେବା, ଭଲ ଭାବରେ ଏଠି ଗୋଳେଇ ଦେବେ। ମୁଁ ଏଠି ପାଇଁ ଅଲଗା ଏଥିପାଇଁ କଲି ଯେ ମସଲା ଆମର ପଡ଼ିବନି। ତ ଏପଟେ ଆମର ପିଆଜ ହେଇଯାଇଛି। ଆମେ ଆକୁ ପିଆଜରେ ପକାଇଦେଲେ। ଦେଖନ୍ତୁ, ମୁଁ ପକାଇ ଦେଇଛି। ତ ତା କଲର୍ଟା ବହୁତ ସୁନ୍ଦର ଆସୁଛି। ତ ଏତିକି ଭିତରେ ଆମର ଗୋଟେ ମିନିଟ୍ ହେଇଯାଇଛି। ତ ବହୁତ ସୁନ୍ଦର ଆଉ ବହୁତ ଫ୍ଲେଭର୍ ବି ବହୁତ ଭଲ ଆସୁଛି। ତ ତାକୁ ଆମେ କ'ଣ କରିବା? ଗୋଳେଇ ଦେବା। ଏମିତି ଭଲ ଭାବରେ ଗୋଳେଇ ଦେବେ, ସିମ୍ରେ ବସେଇ ଦେବେ। ତ ଏଠି ମୁଁ କ'ଣ କରିଛି? ଭଲ ଭାବରେ ଗୋଳେଇ ଦେଲା ଭିତରେ ଏଠି ମୁଁ ବିଟ୍ ନେଇଛି। ଯଦି ଆପଣଙ୍କୁ ବିଟ୍ ଭଲ ଲାଗେ, ତାହେଲେ ଆପଣ ବିଟ୍ ପକାଇବେ। ସେଇଟା ଅପସନାଲ୍ ଅଛି, ଆପଣ ନ ଚାହିଁଲେ ବିଟ୍ ମଧ୍ୟ ନ ପକାଇ ପାରିବେ। ଆଉ ତା ଦେହରେ ମୁଁ ସିଝା ଆଳୁ ଦୁଇଟା ପକାଇଛି ମୁଁ, ଯେଉଁଟାକି ମୁଁ ପୂର୍ବରୁ ସିଝେଇକି ରଖିଥିଲି। ତାକୁ ମୁଁ ଏଠି ବର୍ତ୍ତମାନ ପକାଇ ଦେଇଛି ଆଉ ଭଲ ଭାବରେ ଗୋଳେଇ ଦେବେ। ଦେଖନ୍ତୁ, ମୁଁ ଏଠି ଭଲ ଭାବରେ ଗୋଳେଇ ଦେଉଛି ଆଉ ଗୋଟେ ମିନିଟ୍ ପାଇଁ ତାକୁ ବନ୍ଦ କରିଦେବା ସିମ୍ରେ। ଗୋଟେ ମିନିଟ୍ ଆମର ହେଇ ଆସିଛି, ଆମେ ତାକୁ ଦେଖିଦେବା। ତାକୁ ଭଲ ଭାବରେ କଷିଦେବେ। ଦେଖନ୍ତୁ, ଆମର ହେଇ ଆସିଛି। ଭଲ ଭାବରେ କଷିଦେବେ। କଷିଦେଲା ପରେ ତାକୁ କିଛିଟା ପାଣି ଦେଇଦେବେ। ମୁଁ ଏଠି ଦେଢ଼ କପ୍ରୁ 2 କପ୍ ଭିତରେ ଆପଣ ପାଣି ଦେଇଦେବେ, କାହିଁକିନା ସେ ଆଗକୁ ବି ଦରକାର ପଡ଼ିବ ଏ ଝୋଳଟା। ତ ସେ ପାଇଁ ମୁଁ ଆକୁ ଭଲ ଭାବରେ ଦେଢ଼ କପ୍ ପାଣି ଦେଇଦେଇଛି। ତ ଆପଣ ତାକୁ ଭଲ ଭାବରେ ଗୋଳେଇ ଦେବେ। ଗୋଳେଇ ସାରିଲା ପରେ ତାକୁ ବନ୍ଦ କରିକି, ମାନେ ଘୋଡ଼େଇକି ରଖିଦେବେ, ଯେହେତୁ ଆଉ ଝୋଳ ଫୁଟି ଆସିବା ଯାଏଁ। ତ ମୁଁ ଏଠି ବର୍ତ୍ତମାନ ତାକୁ ବନ୍ଦ କରିଦେଇଛି। 2 ମିନିଟ୍ ଭିତରେ ତାକୁ ଆମେ ପୁଣି ଆଉ ଥରେ ଦେଖିଦେବା। ଦେଖନ୍ତୁ, ଆମର 2 ମିନିଟ୍ ହେଇଯାଇଛି, ଝୋଳ ଫୁଟି ଆସିଲାଣି। ମୁଁ ସେଇଠି ଗୋଟେ ଗୁଜୁରାତି ପକାଉଛି। ଗୁଜୁରାତି ମୁଁ ଗୋଟେ ଛେଚିକି ପକାଇ ଦେଇଛି, କାହିଁକିନା ଗୁଜୁରାତି ପକାଇଲେ ତା ଫ୍ଲେଭର୍ ବହୁତ ଭଲ ଆସିଲେ। ମୁଁ ତାକୁ ପୁଣି ବନ୍ଦ କରିଦେଲି। ପୁଣି ଆମର ଗୋଟେ ମିନିଟ୍ ହେଇଯାଇଛି। ତ ଆମେ ଏଠି କ'ଣ କରିବା? ଆମେ କ୍ୟାପ୍ସିକମ୍ ପକାଇଦେବା, ଯେଉଁଟାକି ମୋର ଅପସନାଲ୍ ଅଛି। ଆପଣ ଚାହିଁଲେ କ୍ୟାପ୍ସିକମ୍ ପକାଇ ପାରିବେ କିମ୍ବା ନହେଲେ ନାହିଁ। ତ କ୍ୟାପ୍ସିକମ୍ ପକାଇଲେ ତା'ର ଫ୍ଲେଭର୍ଟା ବହୁତ ଭଲ ଆସେ, ତ ଟିକେ ଡିଫରେଣ୍ଟ ଲାଗେ। ତ ସେ ପାଇଁ ମୁଁ କ୍ୟାପ୍ସିକମ୍ ଦେଇଛି। ତ ଆପଣ ଆକୁ ଆଉ ଗୋଟେ ମିନିଟ୍ ପାଇଁ ଗୋଳେଇ ଦେବେ, କାହିଁକିନା କ୍ୟାପ୍ସିକମ୍ଟା ସେମିତି ହିଁ ରହିବ। ତ କ୍ୟାପ୍ସିକମ୍ଟା ଜଲ୍ଦି ହେଇଯାଏ, ତ ସେ ପାଇଁ ମୁଁ ଆକୁ ଘୋଡ଼େଇନି। ଏଥିରେ ଆମର ପୂର୍ବରୁ ପୂର୍ବରୁ ବଲ୍ ଗୁଡ଼ା ମୁଁ ଏଠି ପକାଇ ଦେଉଛି, ଯେଉଁଟାକି ଆମର ଛେନାରେ ହେଇଥିଲା। ଛେନା ବଲ୍ ଗୁଡ଼ା ପକାଇ ଦେଇଛି। ତାପରେ ଆପଣ ତାକୁ ଭଲ ଭାବରେ ଗୋଳେଇ ଦେବେ, ହାଲକା ଭାବରେ ଗୋଳେଇବେ। ଦେଖନ୍ତୁ, ମୁଁ ଏଠି ଭଲ ଭାବରେ କେମିତି ହାଲକାରେ ଗୋଳେଇ ଦେଉଛି। ଆଉ ତାପରେ ମୁଁ ତାକୁ ଗୋଟେ ମିନିଟ୍ ପାଇଁ ବନ୍ଦ କରିଦେବା। ଦେଖନ୍ତୁ, ୟା ଭିତରେ ଆମର ଗୋଟେ ମିନିଟ୍ ହେଇଯାଇଛି। ସେ ତା ଭିତରେ ଝୋଳ ବି ଅବଜର୍ଭ କରିଗଲାଣି ଆମର ଛେନା ସହ। ତା ଫ୍ଲେଭର୍ ବି ବହୁତ ଭଲ ଆସୁଛି ଆଉ ବହୁତ ସୁନ୍ଦର ବି ଦେଖାଯାଉଛି। ଦେଖନ୍ତୁ, ତ ଗ୍ୟାସ୍ଟାକୁ ଆମେ ସିମ୍ କରିଦେବା ଆଉ ଏଥିରେ ଆମେ ଆଡ଼୍ କରିବା ଗୋଟେ ଚାମଚ ଗରମ ମସଲା ଆଉ କିଛିଟା ଧନିଆ ପତ୍ର। ଆଉ ଆମେ ଗୋଟେ ମିନିଟ୍ ପାଇଁ ଆକୁ ହାଇ କରିଦେବା ଗ୍ୟାସ୍ଟାକୁ। ସେତିକି ଭିତରେ ଇଏ ଆମର ସବୁ ଫ୍ଲେଭରଟା ଭଲ ଭାବରେ ମିଶିଯିବ। ଆକୁ ଭଲ ଭାବରେ ଗୋଳେଇ ଦେବେ। ଏଥିପାଇଁ ମୁଁ ହାଇ କଲି ଯେ ଏହାର ଫ୍ଲେଭରଟା ଚାରିଆଡ଼େ ମିଶି ପାରିବ। ତ ଆମର ଅଲରେଡ଼ି ହେଇଯାଇଛି ଛେନା ତରକାରୀ। ନିଜେ ଖାଆନ୍ତୁ, ଫ୍ୟାମିଲିରେ ସମସ୍ତଙ୍କୁ ଖୁଆନ୍ତୁ। ଭଲ ଲାଗିଲେ ନିହାତି ଗୋଟେ ଲାଇକ୍ କରିବେ। ଧନ୍ୟବାଦ।